ତ୍ରୟୋଦଶ ପାଠ, ସୁଭାଷିତାନି। ପ୍ରଥମ ଶ୍ଲୋକ ପ୍ରଥମେ ରିଡ଼ିଂ କରିବା। ବିଦ୍ୟା ଦଦାତି ବିନୟಂ, ବିନୟାତ୍ ଜାତି ପାତ୍ରତାಂ, ପାତ୍ରତ୍ୱାତ୍ ଧନମ୍ ଆପ୍ନୋତି, ଧନାତ୍ ଧର୍ମଃ ତତ୍ ସୁଖମ୍। ଏହାର ଅର୍ଥ, ଏହି ଶ୍ଲୋକର ଅର୍ଥ ହେଉଛି, ବିଦ୍ୟା ଦ୍ୱାରା ଆମେ ବିନୟ ବା ବିନମ୍ର, ଭଦ୍ର ହୋଇଥାନ୍ତି, ଯାହାଦ୍ୱାରା ଆମେ ଧନ ପ୍ରାପ୍ତି କରିଥାଉ। ଧନ ପ୍ରାପ୍ତି କରିବା ଦ୍ୱାରା ଆମେ ଧର୍ମ, ସୁଖ, ଶାନ୍ତି ମିଳିଥାଏ। ତେଣୁ ବିଦ୍ୟା ଦ୍ୱାରା ଆମେ ଭଦ୍ର, ଶାନ୍ତ, ଶିଷ୍ଟ, ଧନ ଉପାର୍ଜନ କରିଥାଉ। ଦ୍ୱିତୀୟ ଶ୍ଲୋକଟି ଅଛି, ବିଦ୍ୱତ୍ୱಂ ଚ ନୃପତ୍ୱಂ ଚ ନୈବ ତୁଲ୍ୟେ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଏହାର ଅର୍ଥ ହେଲା, ବିଦ୍ୱାନ ମାନେ ପଣ୍ଡିତ। ପଣ୍ଡିତ, ନୃପ, ନୃପତ୍ୱം ହେଉଛି ରାଜା, ନୃପ ମାନେ ରାଜା। ବିଦ୍ୱାନ ଆଉ ରାଜା କେବେ ସମାନ ନୁହନ୍ତି। ଜଣେ ପଣ୍ଡିତ, ଜଣେ ରାଜା ନିଜ ଦେଶରେ ପୂଜା ପାଇଥାଏ, କିନ୍ତୁ ଜଣେ ବିଦ୍ୱାନ ବ୍ୟକ୍ତି ତାକୁ ସମସ୍ତେ ସର୍ବତ୍ର ପୂଜା ପାଇଥାଏ। ତେଣୁ କୁହାଯାଏ, ବିଦ୍ୟା ଲାଭ ଦ୍ୱାରା ଆମେ ସର୍ବତ୍ର ଜୟ କରିପାରିବା। ତେବେ ତୃତୀୟ ଶ୍ଲୋକଟି ହେଉଛି, କାକସ୍ନାନ ବକଧ୍ୟାନ ସ୍ୱନଃ ନିଦ୍ରା ତଥୈବ ଚ ଅଳ୍ପହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚ ଲକ୍ଷଣ। ଏହି ଶ୍ଲୋକର ଅର୍ଥ ଅଛି ଯେ ଗୋଟେ ଭଲ ବିଦ୍ୟାର୍ଥୀର କ'ଣ ପାଞ୍ଚଟି ଲକ୍ଷଣ ରହିବା ଉଚିତ, ତାହା ବିଷୟରେ ଏହି ଶ୍ଲୋକଟି କୁହାଯାଇଛି। ଯେପରି କାକ ସ୍ନାନ, କାଉ ଭଳି ସ୍ନାନ କରିବ ବା ସବୁବେଳେ ସଚେତନ ରହିବ। ବକ ଧ୍ୟାନ, ବଗ ଭଳି ଧ୍ୟାନ କରିବ। ବଗ ଯେପରି ମାଛ ଖାଇବା ପାଇଁ ଗୋଟେ ଧ୍ୟାନରେ ବସିଥାଏ, ସେଇଭଳି ଆମେ ପାଠ ପଢ଼ିଲା ବେଳେ ଗୋଟେ ଧ୍ୟାନରେ ପାଠ ପଢ଼ିବା। ତାପରେ ସ୍ୱନଃ ନିଦ୍ରା ତଥୈବ ଚ। ସ୍ୱନଃ ମାନେ କୁକୁର ଭଳି ନିଦ୍ରା ଯିବା। କୁକୁର ଯେପରି ଅଳ୍ପ, ତାର ନିଦ୍ରା ଅଳ୍ପ, ସେହିଭଳି ଆମେ ନିଦ୍ରା ଯିବା। ତେବେ ଅଳ୍ପହାରୀ, ଅଳ୍ପ ଖାଦ୍ୟ ଗ୍ରହଣ କରିବା। ଗୃହତ୍ୟାଗୀ, ସେତେବେଳେ ଗୃହ ତ୍ୟାଗ କରି ରହିବା ଉଚିତ। ଏହା ହେଲା ବିଦ୍ୟାର୍ଥୀର ପଞ୍ଚ ଲକ୍ଷଣ, ବିଦ୍ୟାର୍ଥୀର ପାଞ୍ଚଟି ଲକ୍ଷଣ। ଚତୁର୍ଥ ଶ୍ଲୋକଟି ହେଉଛି, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ, ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ଏହାର ଅର୍ଥ ହେଉଛି, ଉଦ୍ୟମେନ ହି ସିଦ୍ଧ୍ୟନ୍ତି, ଉଦ୍ୟମ ବା ଚେଷ୍ଟା କରିବା ଦ୍ୱାରା ଆମ ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ଯେପରିକି ସିଂହ କେବେ ବସି ରହିଥିଲେ କି ଶୋଇ ରହିଥିଲେ ହରିଣ କେବେ ତା ପାଟିକୁ ଆସି ପଶିଯିବ କି? ସେ ଶିକାର କଲେ ହିଁ, ତାର ଶିକାର କଲେ ହିଁ ସେ ତାର ଭୋଜନ କରିପାରିବ। ତେଣୁ ସେଇଆ କୁହାଯାଇଛି ଯେ ଜଣେ ମଣିଷ ଚେଷ୍ଟା ନ କରିଲେ କେବେ କୌଣସି କାର୍ଯ୍ୟ ସଫଳ ହୋଇନଥାଏ। ତେବେ ପିଲାମାନେ, ସମସ୍ତେ ଶ୍ଲୋକ ଚାରିଟି ବୁଝିପାରିଲ?